ଉତ୍ସାହ ଯୋଜନାରେ ଓଡ଼ିଶାରେ ଶିକ୍ଷାନୁଷ୍ଠାନକୁ ମିଳିଛି ଆର୍ଥିକ ଅନୁଦାନ। ଏନେଇ ସଂସଦରେ ଉତ୍ତର ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଥିବା ଶିକ୍ଷାନୁଷ୍ଠାନକୁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନରୁ ମିଳିଛି 395,42,00,000 ଟଙ୍କା। 30 ଜିଲ୍ଲାର 161 ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଦିଆଯାଇଛି ଏହି ଟଙ୍କା। ସଂସଦରେ ଏ ସମ୍ପର୍କିତ ପ୍ରଶ୍ନର ଲିଖିତ ଉତ୍ତରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଗବେଷଣା ଓ ନବସୃଜନକୁ ପ୍ରୋତ୍ସାହନ ଦେବା ସହ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ରୁଷା ଯୋଜନାରେ ଏହି ଅର୍ଥ ପ୍ରଦାନ କରିଛନ୍ତି। ରୁଷା ଅଭିଯାନ ଅନ୍ତର୍ଗତ ଓଡ଼ିଶାର ମହାବିଦ୍ୟାଳୟଗୁଡ଼ିକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ତଥା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକର ବିକାଶ, ଡିଗ୍ରୀ କଲେଜକୁ ଆଦର୍ଶ ଡିଗ୍ରୀ କଲେଜ ଭାବରେ ବିକଶିତ କରିବା, ନୂତନ ମଡେଲ ଡିଗ୍ରୀ କଲେଜ ସ୍ଥାପନ ଏବଂ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ବଢ଼ାଇବା ପାଇଁ କେନ୍ଦ୍ରୀୟ ଅଂଶର 395.42 କୋଟି ଓଡ଼ିଶାକୁ ଦିଆଯାଇଛି। ରୁଷା ଅଧୀନରେ ଖୋର୍ଦ୍ଧାର 16 ଶିକ୍ଷାନୁଷ୍ଠାନ, ବାଲେଶ୍ୱରର 14, କଟକର 11, ଗଞ୍ଜାମର 10, ମୟୂରଭଞ୍ଜର 8, ଯାଜପୁରର 7 ଶିକ୍ଷାନୁଷ୍ଠାନକୁ ଅନୁଦାନ ଦିଆଯାଇଛି। ସେହିପରି ଅନୁଗୁଳ, ବରଗଡ଼, କଳାହାଣ୍ଡି, ପୁରୀ, ସୁନ୍ଦରଗଡ଼ ଓ କେନ୍ଦୁଝରର 5 ଲେଖାଏଁ ଶିକ୍ଷାନୁଷ୍ଠାନକୁ ମିଳିଛି ଅନୁଦାନ। ଭଦ୍ରକ, ଜଗତସିଂହପୁର, ଗଜପତି, ଝାରସୁଗୁଡ଼ା, କନ୍ଧମାଳ, ନୟାଗଡ଼ ଓ ବଲାଙ୍ଗୀରର 4 ଲେଖାଏଁ ଶିକ୍ଷାନୁଷ୍ଠାନ, ନୂଆପଡ଼ା ଓ ରାୟଗଡ଼ାର 3 ଲେଖାଏଁ ଶିକ୍ଷାନୁଷ୍ଠାନକୁ ଅନୁଦାନ ଦିଆଯାଇଛି। ବୌଦ୍ଧ, ଦେବଗଡ଼, ମାଲକାନଗିରି ଓ ସୋନପୁରର 2 ଲେଖାଏଁ ଶିକ୍ଷାନୁଷ୍ଠାନ ସହ ଜୟପୁରର 1 ଶିକ୍ଷାନୁଷ୍ଠାନକୁ କେନ୍ଦ୍ରୀୟ ଅନୁଦାନ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।